ଆଜ୍ଞା ବେଳେବେଳେ ମୋତେ ଆକା ଲାଗେ ଯେମିତିକି ଆଦିବାସୀ ଲୋକମାନେ କି ଉପାନ୍ତ ଅଞ୍ଚଳରେ ରହୁଥିବା ଲୋକମାନେ ଆକା କିଛି ଏମିତି ପାପ କରିଦେଇଛନ୍ତି। ସିଏ ଯେମିତି ଗୋଟେ ସ୍ପେଶାଲ ଚାଇଲ୍ଡ, ହଁ ତାଙ୍କ ପାଇଁ କିଛି ନାହିଁ, ଜନ୍ମ ହେଇଛନ୍ତି ଏ କଷ୍ଟର ଶିକାର ହେବା ପାଇଁ। ମୁଁ ଭୁଲ ବୋଧ ହୁଏ ନୁହେଁ, ଏଇଟା ମୋର ମନର କଥା। ଯଦି ଆପଣ ମୋ ସହିତ ସେଇଠିକି ଯିବେ ଆଉ ଦେଖିବେ ଆପଣ ଏକା କହିବେ ଚାନ୍ଦିନୀ କିଛି ଭୁଲ କହୁନି ବୋଧ ହୁଏ। ଆଜ୍ଞା ଫାର୍ଷ୍ଟ ସେମାନଙ୍କ ରାସ୍ତା ଦେଖାଉଛି, ସେମାନେ ଏଇପଟେ ଏକା ଯିବା ଆସିବା କରନ୍ତି, ପୁରା ଗାଁଟା ଏଇ ରାସ୍ତା ଉପରେ ନିର୍ଭର କରନ୍ତି। ଦେଖନ୍ତୁ ଆପଣ ଭାବୁଥିବେ କ'ଣ ମୁଁ ନଈ ଦେଖେଇଦେଲି, ଆଜ୍ଞା ଏଇ ପାଣିରେ ପଶିକି ସେମାନେ ଆଜ୍ଞା ଏପଟ ରାସ୍ତାକୁ ଆସିବାର, କିଛି କାମ ଧନ୍ଦା କରିବାର, ଆଉ ସେମାନେ କୋଉଠୁ ଆକା ପାଣି ପିଅନ୍ତି ସେଇଟା ଦେଖନ୍ତୁ। ଆପଣ କହିବେ ଆରେ ଏଇ ତ ଭଲ କଥା, ସେଇଠି ତ କୋଲ୍ଡା ଅଛି। ଆଜ୍ଞା କୋଲ୍ଡା ଅଛି, ଖାଲି ଦେଖିବାକୁ, ପାଣି ଆକା ଆସୁନି। ଆଉ ସେମାନଙ୍କର ଲେଟିନ୍ ଟିକେ ଦେଖନ୍ତୁ, ଆଜ୍ଞା ଏଇଟା ଖାଲି ଟିଣ ଘର, ଭିତରେ କ'ଣ ମା ଗଙ୍ଗେଇ ଜାଣନ୍ତି। ହଁ ଆଉ ସେମାନଙ୍କର ଆବାସ ଯୋଜନାରେ ମିଳିଥିବା ଘର ଟିକେ ଦେଖନ୍ତୁ, ଆଜ୍ଞା ଏ ଘରଟାକୁ ଦେଖିଲେ ଆଜ୍ଞା ମୋତେ ତ କାହିଁ ଏକା ଲାଗୁନି ଏଇଟା ପକ୍କା ଘର। ଆକୁ କିଏ ବି ଏକା ଛୋଟ ପିଲାଟା ଏକା ଦେଖିଗଲେ ତାହିଁରେ ମାତ୍ର ସିଏ କହିଦେବ ସାଙ୍ଗେ ସାଙ୍ଗେ ଏଇଟା ହଉଛି କଚ୍ଚା ଘର। ଆଜ୍ଞା ଏସବୁ ପଇସା ଖାଉଛି କିଏ, ଏତେ ବିକାଶ ହଉଛି ପରା, ଇଏ ବିକାଶ କ'ଣ ଆମର ବଡ଼ ସାର ମାନଙ୍କର ହଉଛି? ଏମାନଙ୍କ ନାଁରେ ଆଣିକି ବଡ଼ ସାର ମାନେ ତାଙ୍କ ନିଜର, ନିଜ ଘରର, ନିଜ ବନ୍ଧୁ ବାନ୍ଧବଙ୍କର ବିକାଶ କରୁଛନ୍ତି, ଆଉ ଏମାନଙ୍କର ଅବସ୍ଥା କ'ଣ କିଏ ବୁଝିବ? ଏଇ ଯୋଉ ଘରଟା ଆବାସ ଯୋଜନାରେ ଆସିଛି ତାଇଁର ବିଲ୍ ବି ହେଇଯାଇଛି, ହେଲେ ଘରର ଅବସ୍ଥା ଏତା, ୱାର୍କର୍ଡର ଆସିକି ବିଲ୍ ହେଇଯାଉଛି, ପଇସା ଆସିଯାଉଛି, ହେଲେ ସେ ପଇସା ଖାଉଛି କିଏ? ଲାଟିନ୍ ବାବଦରେ ପଇସା ଆସୁଛି, ତାଇଁରେ ଟିଣ ପଡ଼ୁଛି, ସେ ପଇସା ଖାଉଛି କିଏ? ଆଉ ରାସ୍ତା ତ ନ କହିବା ଏକା ଭଲ, ପୋଲ କଥା ତ ଭାବିଲେ ବାପ ନିଦ ହେଇଗଲା କିଏ ମୋତେ। ଆଜ୍ଞା ଏମାନଙ୍କର ଅବସ୍ଥା ଦେଖିଲେ ମୋତେ ବି ଆଜ୍ଞା ଦୁଃଖ ଲାଗୁଛି, ଏମାନେ ସେଇଠି କେମିତି ଏକା ବଞ୍ଚୁଛନ୍ତି, ଏମିତି ବଞ୍ଚୁଛନ୍ତି, ଏଇ ଅବସ୍ଥାରେ ବଞ୍ଚୁଛନ୍ତି, ଖାଲି ତୁଚ୍ଛାଟାରେ। ଯେତେବେଳେ ବଡ଼ ବଡ଼ ଜାଗାରେ ଆଜ୍ଞା ଆମ ମନ୍ତ୍ରୀମାନେ ଯାଆନ୍ତି କି କିଏ ବି ବଡ଼ ସାର୍ ମାନେ ଯାଆନ୍ତି, ବଡ଼ ବଡ଼ ଜୋରରେ କୁହନ୍ତି ସେମାନଙ୍କ ବିକାଶ ପାଇଁ ଆଜ୍ଞା ଆମେ କେତେ କେତେ କ'ଣ କ'ଣ କରିଛୁ, ଏଇସବୁ ଗୁଡ଼ା କରିଛନ୍ତି। ଜଣେ ଭାଇନା କ'ଣ କହୁଛନ୍ତି ଶୁଣନ୍ତୁ। ଏଇ ଗାଁ ଭିତରେ ସବୁ ଉତ୍ତମଗୁଡ଼ା, ଗହିଗୁଡ଼ା ଆଉ ସନୁଗୁଡ଼ା, କୁଟନିପଦର, ନୂଆଗୁଡ଼ା, ଏଇ ଭିତରେ ଗାଁ ରାସ୍ତା ଯିବା ପାଇଁ ବଡ଼ ଅସୁବିଧା ହେଉଛି, କିନ୍ତୁ ରାସ୍ତା ଆରମ୍ଭ କରୁଛି କିନ୍ତୁ ସକ୍ସେସ କରୁନାହାନ୍ତି। ଆଜ୍ଞା ଭାଇନା ସେଇଟା ଏକା ପୁରା ଜଳ ଜଳ କରି ମାତ୍ର ଦେଖାହେଉଛି, ତାହିଁରେ ରାସ୍ତାଟା ଆରମ୍ଭ ହେଇଛି ଆଉ ସରିନି, ଏଇଟା କେବେ ସରିବ ଜଗନ୍ନାଥ ଏକା ଜାଣନ୍ତି। ଆଉ ଜଣେ ଭାଇନା କ'ଣ କହୁଛନ୍ତି ଶୁଣନ୍ତୁ। ଆମର ପିଇବା ପାଣି କିଛି ନାହିଁ ସାର୍, ଏଠି ଆମର ଗୋଟେ ବୋରିଂ ନାହିଁ, ପାଇପ୍ ନାହିଁ, କୂଅ ନାହିଁ, ଆମେ ବର୍ଷା ପାଣି, ବର୍ଷା ହେଲେ ସାର୍ ଗୋଲା ପାଣି ଏକା ଖାଉଛୁ ସାର୍। ଏଇ ଅବସ୍ଥାରେ ତ ଗୋଟେ ମଣିଷଟେ କେମିତି ଜୋତାଟା ଯଦି ପିନ୍ଧି ଦେଇଥିବ ବୋଇଲେ ସେ ପାଣିରେ କେମିତି ପଶିକି ଯିବ ସେ ଜାଣିଥିବ, ଆଉ ଏଇଥିରେ ରାସ୍ତାରେ ଗାଡ଼ି କେମିତି ଆସିବ, ଗାଡ଼ିଟା ତ ଗାଡ଼ି ନା ଥୋଡ଼ି ନା ଏରୋପ୍ଲେନ୍ ହେଇଛି ଯେ ଉପର ଗୋଟେ ଉଡ଼ିକି ପଳେଇ ଆସିବ। ହେ ପ୍ରଭୁ କେବେ ହେବ କେଜାଣି ଏମାନଙ୍କର ରାସ୍ତା। ଆଉ ଜଣେ ଭାଇନା କ'ଣ କହୁଛନ୍ତି ଶୁଣନ୍ତୁ। ନହେଲେ ସାର୍ ସେଇଠି ଗାଡ଼ି ଲଫାର ଲଫାର ବେଳେ ପିଲା ସ୍ୱାମୀ ଅଛି, ସେ ବହି ନେଇ କରି ସେଠି ସେମିତି କହୁଛି ସାରିଲେ ଗାଡ଼ି ବୁକିଂ କରି ନେଇସି। ସତେ ଚାଲୁନାହାନ୍ତି ଟିକେ ଅଙ୍ଗନବାଡ଼ି ଦେଖି ଦେଉନାହାନ୍ତି କେମିତି ତାଲା ପଡ଼ୁଛି? ଆଜ୍ଞା ଏଇଠି ଅଙ୍ଗନବାଡ଼ିରେ ତାଲା ପଡ଼ୁଛି, ଏଠି ସର୍ବଶିକ୍ଷା ଅଭିଯାନର ନାରା ଲାଗୁଛି ବୋଇଲେ ସେଇଠି ଯଦି ତାଲାଟା ମରା ହେଇଛି ହେଲେ ସେଇଠି ପିଲାମାନେ କେଉଁଠି ପଢ଼ୁଥିବେ, ପଢ଼ୁଥିବେ କି ନାହିଁ କେଜା? ଆ
आशा करूछि ए सब दृश्य जल्दी डिगे जिमिति स्वाभाविक हे जाउ ओइले सेमानकर रास्ता हे जाउ सेमानकु ठीक से पानी टिके पीवा को मिलु जोडा कि निहाती मौलिक अधिकार सेमानकर भलो खाई भलो पिंदी भलो जागार टिके आका रोई परिवे स्वास्थ्य व्यवस्था तांको पई टिके हो सेमानक पिल्ला टिके भलो पाठ पढे आका से स्कूल गोटे खोला जाउ स्कूल के अणवा सेड तो ओंडा दिया स्कूल माने सॉरी सॉरी अरे सेड क्यों सेड अंगनवाड़ी केन्द्र रो ताला पड़ी छी आ स्कूल तो बहुत दूर कथा आ गया।